ହେଉଛି ଗଞ୍ଜାମ ସୋରଡ଼ା ଜଳଭଣ୍ଡାର। ବ୍ରିଟିଶରମାନେ 1895 ମସିହାରେ ଜଳଭଣ୍ଡାରର କାମ ସମ୍ପୂର୍ଣ୍ଣ କରିଥିଲେ। ନଦୀରେ ବହି ଯାଉଥିବା ବନ୍ୟା ଜଳକୁ ସଂରକ୍ଷଣ କରି ଖରାଦିନେ ଏହି ଜଳକୁ ବ୍ୟବହାର କରୁଥିଲେ ତଳିଆ ଅଞ୍ଚଳର ଲୋକେ। ବହୁ ବର୍ଷ ଧରି ଏହି ଜଳଭଣ୍ଡାରରେ ସୋରଡ଼ା, ବୁଗୁଡ଼ା, ହୁକୁମା, ବାଲିଘାଇ ଭଳି 6ଟି ଗ୍ରାମର 500ରୁ ଅଧିକ ମତ୍ସ୍ୟଜୀବୀ ପରିବାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ମାଛ ଚାଷ କରି ନିଜ ପରିବାର ଚଳାଇ ଆସୁଥିଲେ। କିନ୍ତୁ ଗତ କିଛି ବର୍ଷ ହେଲା ଜଳଭଣ୍ଡାରର ପୁନରୁଦ୍ଧାର କାମ କରାଯାଉନଥିବାରୁ ପଙ୍କ ଓ ଦଳରେ ଭର୍ତ୍ତି ହୋଇ ରହିଛି ଜଳଭଣ୍ଡାର, ଯାହାଦ୍ୱାରା ମାଛ ଜାଁଳା ପ୍ରତିବର୍ଷ ଛଡ଼ାଯାଉଛି। କିନ୍ତୁ ସେହି ପରିମାଣରେ ବଡ଼ ମାଛ ଆଦାୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଘାଇରେ ତ ଆଜ୍ଞା ଦେଖୁଛ କେମିତି ନଟା ପତର ପୁରା ଅଛି, ଟୋଟାଲି ନଟା କାଢିବା ବ୍ୟବସ୍ଥା କାହାର ନାହିଁ। ମାଛ ତ ଗଲା ଖରାପ ହେଇକିରି ମରୁଛନ୍ତି, ବର୍ତ୍ତମାନ ଘାଇକି ନିର୍ଭର ଆଉ ଲୋକ କରୁନାହାନ୍ତି। କି କେରଳ ସୁରାଟ ଯାଉଛି, ଯିଏ ସୋଡ଼ାରେ ରହିଲା ଦାଦନ ଖଟୁଛି। ଘାଇ ପୋତି ହେଇଗଲା, ଘାଇ ପୋତି ହେଇଗଲା, ଲୋକ ସଂଖ୍ୟା ଜାସ୍ତି, ବହୁ ଲୋକରେ ଅଳ୍ପ ଜାଳ ଛାଡ଼ିଲେ ଆମକୁ ପୋଷଉନି। ଆଉ ଗୋଟେ କଥା, ଡ୍ରାପର ପାଣି ଆଦୌ ଗଡ଼ଉ ନାହାନ୍ତି, ମଇଳା ପାଣିଟା, ସେ ମଇଳା ଜାମ ହେଇକିରି ମଧ୍ୟ ମାଛ ଆଉ ଜାତଉ ନାହାନ୍ତି, ମରିଯାଉଛନ୍ତି। ହେଲେ ଆମେ କେମିତି ବଞ୍ଚିବୁ, ଆମ ପାଇଁ କିଏ ସାହାଯ୍ୟ ନାହିଁ। ପ୍ରତିଦିନ ଭୋରୁ ମତ୍ସ୍ୟଜୀବୀମାନେ ମାଛ ମାରିବାକୁ ଜଳଭଣ୍ଡାରକୁ ଯାଇଥାନ୍ତି। କେବେ କେମିତି ଗୋଟିଏ ଦୁଇଟି ବଡ଼ ମାଛ ଜାଲରେ ପଡ଼ୁଥିବା ବେଳେ ଅନ୍ୟଦିନେ ଖାଲି ହାତରେ ଆସିବାକୁ ପଡ଼ୁଛି। ବର୍ତ୍ତମାନର ମହଙ୍ଗା ଯୁଗରେ 200 ଟଙ୍କା ରୋଜଗାରରେ ପରିବାର ଚଳାଇବା କଷ୍ଟ ହେଉଥିବାରୁ ବାଧ୍ୟ ହୋଇ ନିଜର କୂଳ ବ୍ୟବସାୟ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ କେହି କେହି ଦିନମଜୁରିଆ ଭାବେ କାମ କରି ପରିବାର ଚଳାଉଥିବା ମତ୍ସ୍ୟଜୀବୀମାନେ କହିଛନ୍ତି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସରକାରଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା କଥା କହିଛନ୍ତି ମତ୍ସ୍ୟ ଅଧିକାରୀ। ଯେଉଁ ପାଣି 5 ବର୍ଷ ସେ ଆସୁଥିଲା, ସେ ପାଣି ଏବେ ଆସୁନି ଆଉ, ସେ ମାଛ ଜାଁଳ ଆଉ ପଡ଼ୋଶା ହେଉନି। ଏ ମହୁରାଳି ଦଣ୍ଡେଇ ଛୋଟ ମାଛ ବି ହେଲେ ହଉନି, ଏ ପାଣି ଗୋଳିଆ ହେବାରୁ ପାଣିଟା ହେଲେ ଓଭରଫ୍ଲୋ ଯାଉନି, ଆମର ଡ୍ରାପ ବାଟେ ଯାଉଥିଲା ଆଜ୍ଞା, 5-7 ବର୍ଷ ହେଲା ଏବେ ଯାଉନି, ମଇଳା ହେଇକି ରହିଛି, ଲୋକ ପିଇବାକୁ ହେଲେ ଅସୁବିଧା, ଆମର ମାଛ ଚାଷ ମରିଯାଉଛି ଆଜ୍ଞା। ଆଉ କ'ଣ କରିବୁ, ଜୀବିକା ଧରିକି ଆମେ ବଞ୍ଚୁଛୁ, ପିଲା କୁଟୁମ୍ବ ଧରିକିରି, ଏତିକି ଆମେ ଅସୁବିଧାରେ ପଡ଼ିଛୁ ଆଜ୍ଞା। ଦିନ ଥିଲା ସୋରଡ଼ା ଜଳଭଣ୍ଡାରରୁ ଟନ୍ ଟନ୍ ମାଛ ବାହାରୁଥିଲା, ଏବେ ଜଳଭଣ୍ଡାର ଜଳ ଦୂଷିତ ହେବାରେ ଲାଗିଛି, ଯାହାଫଳରେ ଜାଲରେ ଏବେ ମାଛ ପଡ଼ୁନାହିଁ। ନିଜର ମତ୍ସ୍ୟଜୀବୀମାନେ ନିଜର ଜୀବିକା ହରାଇ ବସିଛନ୍ତି, ତ କେବେ ପଡ଼ିବ ଏଥିପ୍ରତି ପ୍ରଶାସନର ନଜର, କେବେ ମତ୍ସ୍ୟଜୀବୀମାନେ ନିଜର ଜୀବିକା ଫେରିପାଇବେ, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।